देखिए तरिसर विक्रम तरिसर बापुरे तोर पिता प्राण भयर मोर सर्वनाश कराई शत्रु चरण निकट पशिची केवल तोर मोटारे पितृभक्ति से कष्ट दूर करिछि बाबुरे तू जदि युद्ध को जाऊ से कुरंगर विनिश पुत्र ममता न रखी से सन्यासी हाथरे तोते मराई देव ସେଥିପାଇଁ ତୋତେ ଯୁଦ୍ଧକୁ ନ ପଠାଇବା ପାଇଁ ମୁଁ ସଦାବେଳେ କୁଣ୍ଠିତ। ତାଙ୍କର କର୍ତ୍ତବ୍ୟ ସେ କରିଛନ୍ତି, ମୋର କର୍ତ୍ତବ୍ୟ ମୁଁ କରିବି। ଏଠକୁ ଆପଣ କିଛି ନ ବିଚାରି ଆଜି ମୋତେ ଯୁଦ୍ଧକୁ ପଠାନ୍ତୁ। ଦେଖିବେ ଦେଖିବେ ତନୁଶ୍ୱର ବିକ୍ରମ। ବାବୁରେ ଯଦି ତୋର ସାହସ ହେଉଛି ତେବେ ଯୁଦ୍ଧକୁ ଯା, କିନ୍ତୁ ସାବଧାନ ହୋଇ ଯୁଦ୍ଧ କରିବୁ। ତେବେ ମୁଁ ଯାଏ, ମାତାଙ୍କ ଠାରୁ ବିରାମ ନେଇ ଆସେ। ଦେଖି ମୁଁ ଚମକ କରୁଛି, ଏହା ଦେଖିଲା ବେଳେ ମନଟା ମୋର କାହିଁ ଲାଗୁନାହିଁ। ତୁ ବସିକି ଘରେ କରୁଛୁ? ଆଉ କ'ଣ ଭାବିକି ଧନ ୟାକେ ମନଟା ମୋର କାହିଁ ଲାଗୁନାହିଁ। ମୋତେ ବିରଳସରେ ସଜାଇ ଦିଅ। ପିତାଙ୍କ ଠାରୁ ବିଦାୟ ନେଇ ଆସିଛି। ତୋଠାରୁ ବିଦାୟ ନେଇନ ଆଜି ଗଲେ ସେନାପତି ନାହିଁ। ପିତା ବୈରୀ କରିର ବିନାଶ ହସି ହସି ଫେରି ସମା ତୁ ଆଶୀର୍ବାଦ କର, ମୁଁ ଯୁଦ୍ଧରୁ ଯେପରି ଜୟଲାଭ କରି ଫେରି ଆସେ। ହଁ ରେ ତୁ କିଏ ସେ ସମସ୍ତଙ୍କୁ ହରାଇ ଶେଷରେ ଏକମାତ୍ର ରକ୍ତକୁ ତଳି ଉପରେ ଉପଦେଶ ପଡ଼ିଲା। ତୁ ଏଇଠିକୁ ତାকে ଭଲ ପାରୁନା, ପିତା ସଙ୍ଗେ ଚାରି ନଦେ ନା ପ୍ରଣତି ରଖିଥିଲୁ। ବାପ ତୁ କଥା ବିଦ୍ୟୁତ ବିଚାର ଧନ ତୋର ପିତା ଯୋଉ ରାମପଦେ ସହ ନେଇ ସେ ଦୁଷ୍ଟତାରୁ ଉଦ୍ଧାର ପାଇଛି, ତୁ ତ ସେ ପିତୃ ମିତ୍ର ସେ ଯୁଦ୍ଧ କରିପାର ଏ ଲଜ୍ଜା ବିଷୟ କରିରେ ଧନ। ଆରେ
bisa pergi berjalan kita Ramadhan Paramahansa Ravan माझ्या जन्माची निधन तू ताकाशी जिद्द करता कडे मूर्खा निधन तू जिद्द मध्ये शीघ्र रामाकडे सरवणे निधन शीघ्र रामाकडे सरवणे जीपी मौजूद तुम्हारा ଯୁଦ୍ଧକୁ ଯିବା ପାଇଁ ମନା କର ନା ଯେଉଁ ପାଦପଦ୍ମ ପାଇବା ନିମିତ୍ତ ଦେବତାମାନେ ସ୍ୱର୍ଗରେ ସର୍ବଦା ଲାଳାୟିତ ସେହି ପରମବ୍ରହ୍ମଙ୍କ ହସ୍ତେ ମରିବା ତମ ଭାଗ୍ୟର କଥା ଯଦି ପ୍ରକୃତରେ ହୋଇଥାନ୍ତି ନାରାୟଣ ରାମ ଅବତାର ଦର୍ଶନେ ଭଗ୍ନ ହୋଇବ ନୟନ ପାତକ ନାଶନ ହେବ ଦେଖି ତାଙ୍କ ଶ୍ୟାମଳ ମୂରତି ଆଉ ତାଙ୍କ ଶରୀର ବସିଛି ଯଦି ଯଦି ରାମ ନାରାୟଣ ମଇ ହେବେ ମନୁଷ୍ୟ ତରୁଣୀ ସାର ଅନୁମତି ନ ପାରିବେ ତୁ ଖଣ୍ଡ ଖଣ୍ଡ କରିବେ ତୀକ୍ଷ୍ଣ ଅସ୍ତ୍ରେ ଫିଙ୍ଗି ଦେବି ସାଗର ମା ମୋତେ ଶୀଘ୍ର ବୀରବେଶରେ ସଜାଇ ଦିଅ ସଜେଇ ଦେବି ତୁ ଦେଖିବାକୁ ଯିବୁ
ଗୀତା ବୈରୀ କରିର ବିନାଶ ବଞ୍ଚାଇ ଚିରଦିନ ବିରାମ ଶୀଘ୍ର ପ୍ରସ୍ତୁତ ହୁଅ। ଜୟ ଯୁବରାଜ। ପ୍ରଭୁ ଏତେ ଦିନ ଡାକୁଛି ପ୍ରଭୁ ନ ଶୁଣୁଛ ନା ସତେକର ପାଶାର ଭଗବାନ ନା ନା ତୁମେ ନିଜେ କରିଅଛ ପ୍ରଭୁ ଭକ୍ତର ଭଗବାନ ତେବେ ତୁମେ କାହିଁଅଛ ପ୍ରଭୁ କାହିଁଅଛ ଦର୍ଶନ ପିପାସା ମୋର ପୂର୍ଣ୍ଣ କର ପ୍ରଭୁ ଦର୍ଶନ ପିପାସା ମୋର ପୂର୍ଣ୍ଣ କର ଯଦି ନ ଦେଖିବି ତବ ଶ୍ୟାମଳ ମୂରତି ତବ ନାମ ନିଶ୍ଚିତ ଏହା ସତ୍ୟ ପ୍ରଭୁ ଏତିବାର ସତ୍ୟ ପ୍ରଭୁ ମାୟାବଶ ହୋଇଭକ୍ତ ଯୁଦ୍ଧ ଅସିଂହରେ ସମ୍ମୁଖ ପୁରାଣ ନମସ୍କାର ପ୍ରଭୁ ପୁରାଣ ନମସ୍କାର। କେଉଁଠାରେ ଅଛନ୍ତି ମୋ ପ୍ରଭୁ ରାମଚନ୍ଦ୍ର ମୋତେ ଦେଖାଇ ମୋ ନେତ୍ର ପବିତ୍ର କରାଅ। ଭାବୁଛୁ କି ବାକ୍ତରାମ ନା ସାମାନ୍ୟ କାଟି ଗଳେ ଗଳେ ଜୟ ପଢ଼ାଏ ଯୁଦ୍ଧ ମୋର ନୁହେଁ ପ୍ରୟୋଜନ ଭଗବାନଙ୍କ ସହିତ ଆସିଅଛି ମହିପ୍ରଭୁ ଦର୍ଶନ ନିମିତ୍ତ ନ କର ମୋ ସଙ୍ଗେ ଯୁଦ୍ଧ ବହିବ ଡାଣ ନୁହିଲେ ମରିବ ସର୍ବେ ମୋ ହସ୍ତରେ ଗଲେ ଅବରୋଧ ନ ଧରିବ ଦୋଷ ନିଶ୍ଚୟ ଆଦି ଯିବି ମୋ ପ୍ରଭୁ ଶ୍ରୀରାମଙ୍କ ରାକ୍ଷସ ଛାତ୍ର ସମାପ୍ତି ତ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ ରେ ମୂର୍ଖ ଭାବୁଛୁ କି ମର୍ତ୍ତନ ନା ସାମାନ୍ୟ ନିବାର ସ୍କନ୍ଦର ସିନ୍ଦୁ ତିଆରି ଯାହାଦ୍ୱାରା କି ତୁ ଆସି ରାମଚନ୍ଦ୍ରଙ୍କ ସାନ ଭାଇ ଲକ୍ଷ୍ମଣ ସମ୍ମୁଖବର୍ତ୍ତୀ ହୋଇଛୁ। ଲକ୍ଷ୍ମଣ ବୀର କେଉଁଠାରେ ଅଛନ୍ତି ମୋ ପ୍ରଭୁ ରାମଚନ୍ଦ୍ର
ତାଙ୍କୁ ଦେଖାଇ ମୋର ନେତ୍ର ପବିତ୍ର ପ୍ରେମ ତାଙ୍କୁ ଦର୍ଶନ ଲାଭ କରି ମୋର ଏ ରାକ୍ଷସ ଜନ୍ମରୁ ମୁକ୍ତି ଚାହେଁ ଦୟାକରି ମୋର ଅବରୋଧ ନ କରି ମୋତେ ଛାଡ଼ି ଦିଅ ପ୍ରଭୁଙ୍କର ଦାସ ବୋଲି ଅଭିନୟ କରି ଶରୀର ଚତୁଃପାର୍ଶ୍ୱରେ ରାମ ନାମ କରି ଲେଖି ଭାବିଛୁ ମୋତେ ଭୁଲାଇ ଦେବୁ ବୋଲି ତୋର ପିତା ଏଭଳି କପଟ ଆଚରଣ କରି ଭଣ୍ଡ ତପସ୍ୱୀ ବେଶକୁ ଧାରଣ କରି ସୀତାଙ୍କୁ ଅପହରଣ କରି ନେଇଥିଲା ତୁ ମଧ୍ୟ ସେଇ ବଂଶଧର କପଟ ଆଚରଣ କରି ଭାବିଛୁ ଜିଣୁଛୁ ଯୁଦ୍ଧ ଲଜ୍ଜା ମାରି ତୋତେ रे सन्यासी सन्यासी तुम भाषा युद्ध नहीं प्रयोजन फेरी जाई गणा रमरे युद्ध लागि तरिसो चाहुचे तुम जनि अवन्त होइदु करिनु सवर एरा भूमिले कन्न कन्न करियो शरीर किंगी नरी सागर गरौने सारा सुगरम खाद्य केत्त बिज भंज करि वीर परशुराम परशु चमक पैसा सगरा धरा धरासुदी अपिया कुराती देदम सेही परशुराम जन्म करि विवर्तन करिछि उज्ज्वल के पंच लज्जा नाही तोते सेही रामचंद्र सागरा लक्ष्मण सहित युद्ध କରିବାକୁ ଆସିଛୁ ଯଦି ତୁ ପାଖକୁ ଗଭିର ଏବଂ ଦେଖା ତୋର ପ୍ରାଣ ଛାଡ଼ ସେ ବାର୍ତ୍ତା ଧରି ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ बहुभाग्य বলেছি পাইছি দর্শন করো পবিত্র হেরা নেত্র লোক হে রাম হে রাম হে রাধুনন্দন তুমরি দর্শন
हे प्रभु रामचंद्र मते उद्धार कर प्रभु मते उद्धार कर तुम्हारे प्रभु निश्चय परम प्रभु जानी तुम हस्ते मरी निश्चय पाइबा पई दौड़ी आसीछि प्रभु मो कर्तव्य अधीन होई आपणक विरुद्ध धनुदान रस मते क्षमा दियन्तु रघुनाथ मते क्षमा दियन्तु ये तमर भक्त सर्वांतर रामनाम भूषण रामानंदित मस्तक रे धारण यदि देखी मु या विनाश करे तबे निश्चय मते भक्तग्रह प्राप्त नहीं पितृ पति प्रकृत में किए
ତୁହ ଲଙ୍କପତି ଏ ମୋର ଭକ୍ତ ନା ଲଙ୍କାର ରାକ୍ଷସ? ପିତୃଦେବ ଏ ଅଧମ ପୁତ୍ରର ଶାସ୍ତ୍ରାଙ୍ଗ ପ୍ରଣିପତ ଗ୍ରହଣ କରନ୍ତୁ। हे भगवान ମୋତେ କି କଠୋର ପରୀକ୍ଷାର ସମ୍ମୁଖୀନ କରାଇଲ ଦୟା କର। ନିକଟ ପଟେ ପୁତ୍ରର ବାତ୍ସଲ୍ୟ ସ୍ନେହ, ପ୍ରିୟ ପଟେ ମିତ୍ର ହନ୍ତାର କାର୍ଯ୍ୟ। ମୁଁ କଣ କରିବି ଦୟାମୟ? ମୁଁ କଦାପି ମିତ୍ର ହନ୍ତା କାର୍ଯ୍ୟ କରିପାରିବି ନାହିଁ। ନା, ସେ ଯାହା ଇଚ୍ଛା ତାହା ହେଇଯାଉ, ମୁଁ କଦାପି ମିତ୍ର ହନ୍ତା କାର୍ଯ୍ୟ କରିପାରିବି ନାହିଁ। ମିତ୍ର ଏ ରାକ୍ଷସକୁ ଦୟାକରି ଛାଡ଼ିଦେଲେ ଏ ନିଶ୍ଚୟ ଆପଣଙ୍କୁ ବିନାଶ କରିବ। ମିତ୍ର ବିନାଶ କରିବ। ନ ମାରିବେ ପ୍ରଭୁ ମତେ ଆସିଅଛି ଯୁଦ୍ଧ କ୍ଷେତ୍রে ଯୁଦ୍ଧ ଜୀବନ ଚିଣିଲେ ବିଜୟ ଟିକା ମଲେ ସ୍ୱର୍ଗବାସ ଆତ୍ମସମର୍ପଣ ଦୁର୍ବଳତାର ଜ୍ଞାନ ଯୁଦ୍ଧ କ୍ଷେତ୍ର ପ୍ରଳୟନ ଭୀରୁର ସମାନ ନ ମାନିବେ ପ୍ରଭୁ ଅଧର୍ମ ଏଠାରେ ନ କଲେ ପ୍ରୟୋଗ ସଦ୍ଗତି ନାହିଁ ମୋହେ ଦେଖିବ। ରେ ସୈନ୍ୟ ସବୁକି ଯୁଦ୍ଧେ କରିବୁ ପରାସ୍ତ ଦୁଇ ଭାଇ ସହିତ ସକଳ ସୈନ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହେ। ଯେବେ ଭକ୍ତ ମୋର ମତେ କରିବ ଦଳିନେ ନ କରିବି ରଣ ତାହା ତୁଲେ। ଯଦି ଅବା ଅସ୍ତ୍ର ଘିନି କରେ ଆକ୍ରମଣ ପ୍ରତି ଆକ୍ରମଣ ପାଇଁ ହୋଇବି ତତ୍ପର। ଯେତେ ରାକ୍ଷସ ଭାବ ଦେଖିଲେ ତ ବହୁତର ମନ ପରିବର୍ତ୍ତନ ଯାଏ ପୁନଶ୍ଚ ଅଧର୍ମ ପ୍ରକାଶ କରି ରାକ୍ଷସ ଭାବ ଦେଖା ରେ ସନ୍ନ୍ୟାସୀ ଭାବୁଛୁ କି ଯୁଦ୍ଧ କରିବୁ ଦୁଇ ଭାଇ ସହିତ ସକଳ ସୈନ୍ୟ ଭକ୍ତ ମୋର ସନ୍ତୁଷ୍ଟ ହୋଇନି ଆଜି ଶୁଣିକର ସ୍ତବ। ପ୍ରଭୁ ଆରେ ମୋର ଭକ୍ତ ଚୂଡ଼ାମଣି ତୁ ଯେ ପଞ୍ଚଭୂତ ମୋର ଜୀବନ ଜୀବନ। ଯେଣୁ ତୁଇ ଭକ୍ତ ମୋର ମୋ ଠାରୁ ବଡ଼ ତୋ ଠାରୁ ଆମର ନାହିଁ ବଡ଼। ନ ନେଇ ସୀତାକୁ ଫେରି ଯିବି ଅଯୋଧ୍ୟାକୁ ଲଙ୍କା ଗଡ଼ରେ ତତେ ଦେବି ରାଜପଣ। ନ କରିବି ରଣ ତ ତୁଲେ ଆରେ ଭଲ। ଯେଣୁ ତୁହି ଭକ୍ତ ମୋର ମୋର ଅଧୀନ ଯେଣୁ ତୁଇ ଭକ୍ତ ମୋର ମୋର ଅଧୀନ। ପ୍ରଭୁ ବହୁ ଆଶାରେ ଭକ୍ତ ଦୌଡ଼ି ଆସିଛି ପ୍ରଭୁ ତୁମ ହସ୍ତେ ଶିର ଛାଡ଼ି ବୈକୁଣ୍ଠ ଯିବାରୁ ଦୌଡ଼ି ଆସିଛି ଭକ୍ତ ମୁକ୍ତି ଆଶା ନିସ୍ତରନ୍ତୁ ପ୍ରଭୁ ମତେ ରାକ୍ଷସ କରିବ ନିରନ୍ତର କାର୍ଯ୍ୟ ମୁକ୍ତି ଦିଅ ମତେ। रे भक्त शिरोमणि ମୁଁ ତ ଭକ୍ତ ଭାବରେ ବନ୍ଧାରେ ମୁଁ ତ ଭକ୍ତ ଜୀବନ
तुम देखो दिले तुम देखो दिले मुँह तो देखो जाई तुम देखो दिले मुँह तो देखो जाई तुम जीव जीवन रे आओ पूरा कर नाही माना तुम जीवन रे आओ पूरा कर नाही माना रे भक्त शिरोमणि प्रभु विभीषण अयोध्यारे करिबी राजन चिरदिन बने बुली काटिबी जीवन प्रभु मने सीताଙ୍କୁ मुई फेरी जीवी पछे प्रभु ना न करिबी केबे तोह तुले रण न करिबी केबे मुई तोह तुले रण कौन कहिबी कि उभय जाए पुनश्च राक्षस भाव प्रकट रे सन्यासी भावुजी की भुलाई न होते आज युद्धे कटी जड़े जड़े परिसुद्ध वन्य मुंड पड़िए रक्त सोते भासुए वेदिनी रक्त साथे निमित्त समुद्र वीर भक्त शिरोमणि जुगे जुगे भक्त पाई हुए मुई एधरा धामरे आगमन एधरा धामरे आगमन करी मु भक्त मानकु अभय प्रदान करे मु दुष्ट राक्षस मानकु विनाश करे जेणु तुई भक्त मोर तुई पुत्र परि अटु प्रभु भाई लक्ष्मण ठाରୁ ତୁମର ଅଧିକ नहीं प्रभु ତେଣୁ ତତେ ମୁଇଁ କେମନ୍ତ ମାରିବି ବାରମ୍ବାର କାହିଁ କରୁ ଯୁଦ୍ଧ କରିବାକୁ ଯାଅ ବାବୁ ଲଙ୍କା କଟକକୁ ଫେରି ଯାଅ ମୁଁ କେବେ ହେଲେ ଭକ୍ତ ସହ ଯୁଦ୍ଧ କରିପାରିବି ନାହିଁ बहु आशा नहीं भक्त दौड़ी आसी प्रभु तुम हस्ते मारे होइबी कुतार्थ सार्थक होइब मोर आगमनर आशा तुम हस्ते शिरच कुतार्थ होइब मोर आगमनर आशा प्रभु नीले मारे काटिब नसिका मुक्ति दियो मत प्रभु मुक्ति दियो ଏଠି ଆଶ୍ଚର୍ଯ୍ୟ ଜାଣିବାର ମନ ବାରମ୍ବାର ଡାକି କରି ମାରନ୍ତି ମତେ ତେବେ ମୁଁ କ'ଣ କରିବି ନା ନା ଏହାକୁ ଯଦି ମୁଁ ଛାଡ଼ିଦିଏ ତେବେ ସୀତା ପ୍ରାପ୍ତି ଆଶା ମୋର ରହିଯିବ ନା ନା ରାବଣ ବିନାଶ କରିବା ପୂର୍ବରୁ ନିଶ୍ଚୟ ମୁଁ ଏହାକୁ ବିନାଶ କରିବାକୁ ପଡ଼ିବ ରେ ରାକ୍ଷସ ଭାବିଛୁ କିଛି ଜଣାଇ ଆମ ଅସମର୍ଥ ତେବେ ନିବାରରେ ବାଣ युद्ध पाई प्रस्तुत प्रस्तुत
प्रभु ये कौन कले उठंतु प्रभु उठंतु माया मोरे परिश्रम चढ़ाऊ सहिते कातकी होइले उठंतु प्रभु उठंतु प्रभु उठंतु प्रभु कौन कले निजर हस्ते मोर प्रभु को विधान करे प्रभु उठंतु प्रभु उठंतु हे पतित पावन क्षमा करो प्रभु क्षमा करो हे भक्त शिरोमणि प्रभु जेनु तू ही भक्त मोरा न पारिबी मु मारी खेते आसाने आसीची मोते नियाऊ भाई भक्त परात मोहि मोहरा पुत्र ठारू तू बड़ा बहु आसाने आसीची पापिया मोतारो भक्त पापे काहि होई मुबा ये भक्त किए प्रभु है पूरी किए घात को फेरि जाऊंगा नवरा आरे भक्त मोरा तुम हस्ते मोरी प्रभु है जीवी वैकुंठ रे भक्त शिरोमणि प्रभु भक्त परमर जीवन जीवन भक्त परमर हृदय चंदन जीव
ଯୁଗେ ଯୁଗେ ମୁଁ କେବେ ଭକ୍ତଙ୍କୁ ବିନାଶ କରିଛି କାହିଁ ଦେଖିଛୁ କି ତୁଇ? ତେଣୁ ଏବର ବ୍ୟତୀତ ଆନ ପରମାଗ ମତେ, ଏବର ବ୍ୟତୀତ ଆନ ପରମାଗ ମତେ। प्रभु लोड़ा आनो नाही पर प्रभु मते एही पर दियंतु रघुनाथ तुम हस्ते सुरक्षा नाम हो तुम हस्ते मरे होइबी गुटात सार्थक होइब मोर आगमन आशा लोड़ा नाही प्रभु लोड़ा नाही प्रभु अखिया सिंहासन मते एही पर दियंतु रघुनाथ सर्वदा चरण सेवा लगी आज्ञा देव मते। बारंबार बुझाइले सुधा एहाकु मु कदापि बुझाई पारिली नाही। तेबे मु कोन करिबी? सीता उद्धार पाई रावण वंश ध्वंस पाई एबे मते या विरुद्ध अस्त्र धरिबाकु पड़िबो। रे राक्षस तू बाबा चातुरी परित्याग करी एबे तारा सगल गुजरानी मन्ते प्रस्तुत सन्यासी भावु जोगे युद्धे कोई करीब परस सदन गुजरानी तो प्रस्तुत होई करिबी कि उपाय करिबी? एपरि अद्भुत विक्रम छाड़ी लंकारे अछंती मु या कदापि भाबी नथिली। ना ना जेते चेष्टा कले भी मु या कदापि मारी पारिबी नहीं। तबे जाउछु मु पलायन करिबी। लंकापति मोर सर्वनाश होला। लंकापति मोर सर्वनाश। मारो मित्र ए राक्षसर माया तुमे काहु बात बुझिबो? ब्रह्मस्वर लपेसिले नमारी बदत्त मित्र शीघ्र ब्रह्मस्वर मारी ताकु विनाश कर। लंकापति कहिगले ब्रह्मास्त्र एहाकु मारिबाकु पड़िबो। ଏହା କ'ଣ ସତ୍ୟ? ତେବେ ଯାଉଛି ବ୍ରହ୍ମସ୍ତ୍ର ମାରି ଏହାକୁ ବିନାଶ କରିବି। ରେ ରାକ୍ଷସ ଏବେ ବୃଥା ବାର୍ତ୍ତା କରି ପରିତ୍ୟାଗ କରି ପ୍ରାଣ ସକଳକୁ ଜୀବନ ନିମନ୍ତେ ପ୍ରସ୍ତୁତ ହେବେ। କାହିଁକି ଏପରି କ୍ରନ୍ଦନ କରୁଛନ୍ତି? ଏ ବୀର କିଏ? रामतरणी सेन केने छाड़ी गलो
মৃত সমাধি সম্মুখে তুজি আসিলা বেড়ে ডাকিলি হাস তারে সঙ্গে নসিল রাম নাম গাই সংসার দোষরে সবু গেলু রে বাই যোগু বাবে মুহি করিবি রে টান সুখ সাগরে বসাই দেই গল জান কহে দিন পবা করা জীবন মোদ লোহে নাম কথা করে বাপা তুমি পিতা বলে কଣ করি জানি জানি ମୋର ପୁତ୍ରକୁ ମରାଇଲେ प्रभु ये कौन तुम्हारा पुत्र तरुणी से न हो प्रभु हे मोर एकमात्र पुत्र तुम्हें कौन कल तरुणी से न प्रभु ये तुम्हें कौन कल की का लगी काला किंपा गुबते ना तो भीला है मीतती का लकी काला प्रभु हे मोर पुत्र बोली कहबिले मारे नथान्ते पिता होई निज पुत्रକୁ କାହିଁକି ମୋର ହସ୍ତେ ମରାଇଲା ହେ ବ୍ରହ୍ମସରେ ମରିବ ବୋଲିଆ ବ୍ରହ୍ମସରେ ମରିବ ବୋଲିଆ କାହିଁକି
ଏ ଯଦି ବଞ୍ଚିଥାନ୍ତା ରାକ୍ଷସ ଜନ୍ମରୁ ମୁକ୍ତି ପାଇପାରିନଥାନ୍ତା। ଜାଣିଥିଲେ ମୁନି ତୁମ୍ଭ ପୁତ୍ର କରିନଥାନ୍ତି ସମାରହେ। ହାତ ଧରି ତାକୁ ଘେନି ଆସିଥାନ୍ତି, ହାତ ଧରି ତାକୁ ଘେନି ଆସିଥାନ୍ତି। କହୁଅଛି ସତ ଜିରାହେ ନିତ କି କାଲା। ଏ ଯଦି ବଞ୍ଚିଥାନ୍ତା ନିଶ୍ଚୟ ମିତ୍ର ଆପଣଙ୍କୁ ବିନାଶ କରିଥାନ୍ତା, ବିନାଶ କରିଥାନ୍ତା। ତାହା ଭାବି ମୋର ପୁତ୍ର ବୋଲି ପରିଚୟ ନଦେଇ ମୁଁ ତାକୁ ଜାଣି ଶୁଣି ମରାଇଲି, ଜାଣି ଶୁଣି ମରାଇଲି। ନିଜ ହସ୍ତେ ନିଜ ବାହୁ ଚିନ୍ଦାଇନା କାହିଁକି ଚନ୍ଦନ ପାରହେ। ବୋଲେ ପ୍ରଭାତର ଶୋକ ଦୂର କର, ବୋଲେ ପ୍ରଭାତର ଶୋକ ଦୂର କର। ଶିବିର ତୁଜିବା ଚାଲହେ ପ୍ରୀତ କି ये तुम्हें कौन तला लंको पति होती ये तुम्हें कौन तला जीवन पिता पुत्र मुतुगत करी मन मरी जाह बोलपति। ମୁଁ ସତ୍ୟ କରି କହୁଛି ଲଙ୍କପତି, ମୁଁ ଯଦି ଜାଣିଥାନ୍ତି ତୁମର ପୁତ୍ର ତରଣୀ ଶୂନ ବୋଲି ପୁରାକୁ କଦାପି ବିନାଶ କରିନଥାନ୍ତି। ମୁଁ ତୁଲାର ହାତ ଧରି ଆଣି ମୋର କୋଳରେ ବସାଇ ମୁଁ ତାକୁ ଆଲିଙ୍ଗନ କରିଥାନ୍ତି ଲଙ୍କପତି। କଣ କର ନିଜ ହସ୍ତରେ ନିଜର ବାହୁକୁ ଛିଣ୍ଡାଇ କାହିଁକି ଏବେ କନ୍ଦନ କରୁଛ ଲଙ୍କପତି? କାହିଁକି ଏବେ କନ୍ଦନ କରୁଛ? ଅନ୍ୟ ଲଙ୍କପତି ଆଜି ନିଜର ସତ୍ୟ ରକ୍ଷା କରିବା ପାଇଁ ମିତ୍ରଙ୍କର ଉପକାର କରିବା ନିମନ୍ତେ ଆଜି ନିଜର ପ୍ରିୟ ପୁତ୍ରକୁ ରଣଭୂମିରେ ଗଳି ଦେଇ ସେ ଜଗତରେ ଅତୁଳନୀୟ ଆଦର୍ଶ ରଖିଗଲ। ତୁମର ଏ ଉପକାର ମୁଁ କଦାପି ଜନ୍ମ ଜନ୍ମାନ୍ତରେ ଶୁଝି ପାରିବି ନାହିଁ। ତୁମର ଏ ଉପକାର
ମୋତେ ଜନ୍ମ ଜନ୍ମାନ୍ତର ପାଇଁ ତୁମ୍ଭ ପାଖରେ ଗୁଣି କରି ରଖିଲା। ଅବଶ୍ୟ କୁତ୍ସିତ ଅସହ୍ୟ, ତଥାପି ତୁମ୍ଭ ପରି ଦିବ୍ୟ ବ୍ୟକ୍ତିଙ୍କ ପକ୍ଷେ ଶୋକ କରିବା ନିଶ୍ଚୟ ଜନ୍ମ। ଏବେ ତ ଯାହା ହବାର ହୋଇଛି, ଜନ୍ମ ହେଲେ ମୃତ୍ୟୁ ଚିର ସତ୍ୟ ଅଟେ। ଏ ସଂସାରରେ ଯେ ଯେତେ ଯଶଶାଳୀ ବିଭବଶାଳୀ ହେଲେ ସୁଦ୍ଧା ସମସ୍ତେ ମୃତ୍ୟୁ ନିକଟରେ ପରାଜିତ। ତରଣୀ ସେନ ମୋ ହସ୍ତରେ ବଦ୍ଧ ହୋଇ ପରମ ପଦ ଲାଭ କରିଛି। ଏଥିରେ ତୁମେ ଆଉ ଦୁଃଖ ପ୍ରକାଶ କର ନାହିଁ। ତେବେ ଆସ ଶିବିରରେ ଯାଇ ଶ୍ରମ ଦୂର କରିବା।